ଗଜପତି ଜିଲ୍ଲା ମୋହନା ବ୍ଲକ କଣ୍ଟାସାରୁ ଗ୍ରାମର ରଘୁ ମଲ୍ଲିକ ଦୀର୍ଘ ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛି ରଘୁଙ୍କ ଜୀବନ। ଗାଲରେ ଯନ୍ତ୍ରଣା ଅନୁଭବ ଯୋଗୁଁ କଷ୍ଟ ଆଉ ସହି ହେଉନି, ଏପଟେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରଘୁଙ୍କ ଗାଲରେ ପ୍ରଥମେ ଏକ ଛୋଟ ଘା ବାହାରିଥିଲା। ଛୋଟ ମୋଟ ଘା ଭାବି ଚନ୍ଦ୍ରଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଡାକ୍ତର ତାଙ୍କୁ କଟକ ଯାଇ ଚିକିତ୍ସା ହେବା ପାଇଁ ପରାମର୍ଶ ଦେଇଥିଲେ। କିଛି ଦିନ କଟକରେ ଚିକିତ୍ସିତ ହୋଇଥିଲେ ସତ, କିନ୍ତୁ ସେଠାରେ ତାଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ କୌଣସି କାମରେ ଲାଗିନଥିଲା। ପରେ ଆର୍ଥିକ ଅଭାବ ଯୋଗୁଁ ନିଜ ଘର କଣ୍ଟାସାରୁ ଗ୍ରାମକୁ ଆସି କିଛି ଅର୍ଥ ଯୋଗାଡ଼ କରି ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ, ହେଲେ ସେଠାରେ ମଧ୍ୟ ତାଙ୍କ ବୀମା କାର୍ଡ କୌଣସି କାମରେ ଲାଗିନଥିଲା। ତେଣୁ ରଘୁ ଆଉ ଅଧିକା ଚିକିତ୍ସା କରାଇ ପାରିଲେ ନାହିଁ। ବଞ୍ଚିବାର ଆଶା ଛାଡ଼ିଦେଇ ସେ ଆଜି ଅସହାୟ ଅବସ୍ଥାରେ ବିଛିଣାରେ ପଡ଼ିରହି କେବଳ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ତେଣୁ ରଘୁଙ୍କ ପରିବାର, ସମ୍ପର୍କୀୟ ଓ ଗ୍ରାମବାସୀମାନେ ରଘୁଙ୍କୁ କିଛି ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଲକଡାଉନ ତ ପଡ଼ିଛି, ଆଉ କ'ଣ କରିବା ବୋଲିକି ଆମେ ଭାବିଲୁ। ଭାବିଲା ପରେ ଆମେ ଆସିଲୁ, ଆସିକି ଆଜି ପର୍ଯ୍ୟନ୍ତ ଘରେ ପଡ଼ିକି ରହିଛୁ। ଆମେ ଗରିବ ଲୋକ ଆଜ୍ଞା, କୁଆଡ଼େ ନେବୁ? ଏ କାର୍ଡ଼ରେ ବି କ'ଣ ସାହାଯ୍ୟ ମିଳିବନି ବୋଲି କହିଲେ ସେ ଡକ୍ଟରମାନେ କହିଲେ। କହିବାର ଆମେ କ'ଣ ଭାବିଲୁ, ଆଉ ଏମାନେ ତ କ'ଣ ସେମିତି କହିଲେ ବୋଲେ ଆମେ କ'ଣ କରିବା? ଆମେ ତ ଗରିବ ଲୋକ, ଏବେ ସରକାର ଯଦି ସାହାଯ୍ୟ କରିବେ ବୋଲେ ଆମର ସ୍ୱାମୀକୁ ଦେଖେଇକି ଭଲ ଭାବରେ ଚିକିତ୍ସା କରିକି ଆଉ ପରିବାର ଯେମିତିକି ଚଳିବୁ, ସେଥିପାଇଁ ମୁଁ ଚାହୁଁଛି ସାର୍। ଏ ପରିସ୍ଥିତିରେ ନାହିଁକି ସେମାନେ ଯେଉଁ ମାନେ ଅବସ୍ଥାରେ ଅଛନ୍ତି ସେମାନେ ମାନେ ଆଉ ଟ୍ରିଟମେଣ୍ଟ କେଉଁଠି ବି ହେଇପାରିବେନି, ତେଣୁକରି ମୋ ଗ୍ରାମବାସୀ ହିସାବରେ ମୁଁ କହୁଛି ଆଉ ସରକାରୀ ତରଫରୁ ସେ ରଘୁମଳିକଙ୍କୁ କିଛିଟା ଅନୁଦାନ ଦେଲେ କିମ୍ବା ମେଡ଼ିକାଲକୁ ନେଇକି ତାଙ୍କର ଟ୍ରିଟମେଣ୍ଟ କରେଇଲେ ସବୁଠୁ ଭଲ ହେବ ବୋଲି ଭାବୁଛି। ତେଣୁ ମେଡ଼ିସିନ୍ ପତ୍ର ଦେଲା ପରେ ତୁମର ବୟସ ସରିଗଲା, ଆଉ ପନ୍ଦର ଦିନ ପରେ କହିବେ ବରହମପୁରରେ ଏଇଟା ଦେଖେଇବେ, ଦେଖିଲା ପରେ ବରହମପୁର ଦେବେ ନେଇ କହିଲେ। ତା'ପରେ ଆସିଲୁ କହିଲେ ଡାକିଲି, କହିଲେ ରହିଲୁ ଘରେ ପଇସା ନଥିବାରେ, ଆଉ ଏପଟେ ଜୀବନ ପତ୍ର ଅଛି ବରହମପୁର ଗଲୁ। ଘରେ ସବୁ ବୋଲି ଲକଡାଉନ ହେଇଗଲା, ବେଡ଼ ମିଳୁନି, ଆଉ କେମିତି ଡକ୍ଟର ଦେଖିଲେ ଆଉ ଦଶ ଦିନ ମେଡ଼ିକାଲ ବନ୍ଦ ହେବ ବୋଲି କହିବାକୁ। ଗରିବ ଅସହାୟମାନଙ୍କ ଚିକିତ୍ସା ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରଘୁ ମଲ୍ଲିକଙ୍କ ଏଭଳି ଅବସ୍ଥା ଦେଖିଲେ ଜଣାପଡ଼ୁଛି ସରକାରଙ୍କ ଯୋଜନା ଦିଗହରା ହୋଇପଡ଼ିଛି। ତେଣୁ ଲୋକେ ମଧ୍ୟ ରଘୁ ମଲ୍ଲିକଙ୍କ ଏଭଳି ଅବସ୍ଥାକୁ ଦେଖି ସରକାରଙ୍କ ଏହି ଯୋଜନାଗୁଡ଼ିକ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ରଘୁଙ୍କ ଅବସ୍ଥା ଜାଣିବା ପରେ ତାଙ୍କୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ବିଜୁ କଲ୍ୟାଣ କାର୍ଡ ଯେଉଁ ମିଳିଛି, ଏ କାର୍ଡ ଦେଖିକି ଅନେକ ଜାଗାରେ ଗଲୁ ବାବୁ, କିନ୍ତୁ ଏ କାର୍ଡର କୌଣସି ମୂଲ୍ୟ ଅଛି ନା ନାହିଁ ତ ସରକାର ଆମକୁ କାହିଁକି ଦେଲା? ଏ କାର୍ଡ଼ ଅନେକ ଜାଗାରେ ନେଇକି ଆମେ ଦେଖେଇ ସାରିଲୁଣି, ଦାଖଲ ବି କରିସାରିଲୁଣି, କେଉଁ ଡକ୍ଟରଖାନାକୁ ଗଲେ ବି ସେମାନେ ଚିକିତ୍ସା କରୁନାହାନ୍ତି। ତାପରେ ବରହମପୁର ଗଲୁ, ସେଠି ବି ସେମାନେ ପଦାରେ ରଖିଦେଲେ, ସେମାନେ ଲେଖିଦେଲେ ନାଇଁ କଟକ ମେଡ଼ିକାଲ, କଟକ ମେଡ଼ିକାଲ ଗଲୁ ଗୋଟେ ଗଛ ମୂଳରେ ଆମମାନଙ୍କୁ ରଖିଦେଲେ, ତ ଏ କାରଣ କ'ଣ ଅଛି? ଏଇଟା ତ ମୂଲ୍ୟ ଅଛି ବୋଲି ସରକାର ଆମକୁ ଦେଲା, ଏ କାର୍ଡ଼ର ବିଷୟ ମୁଁ ପଚାରୁଛି ସରକାରକୁ, କିଛିଟା ସାହାଯ୍ୟ ଦେଲେ ସେ ଉପକୃତ ପାଇବ। କିନ୍ତୁ ଯେହେତୁ ଗରିବ ପରିବାର, ଯେତିକି ସେମାନଙ୍କର ଜମି ବାଡ଼ି ଗଛପତ୍ର ଥିଲା ସବୁ ବିକିଦେଲେ ଆଜ୍ଞା, କିଛି ନାହିଁ ତାଙ୍କର, ତାଙ୍କର ହେଲେ ପୁଅ ନାହିଁ ପୁତ୍ର ନାହିଁ, କେବଳ ଗୋଟିଏ ଝିଅ, ମା ଝିଅ ହେଇକି ସେମାନେ କୁଲି କଷ୍ଟ ପଡ଼ିଲେ ପେଟ ପୋଷୁଛନ୍ତି, ସେ ତ କିଛି ତା ରୋଜଗାର କରିପାରୁନି, ସେ ଶୋଇବା ସେଥିରେ ଏକା ପଡ଼ିକି ଥାଉଛି। ଏଇ ପେସେଣ୍ଟକୁ ଆପଣମାନେ ଯଦି ରେଫର କରିବେ, ଏଇଟା ମୋର ତ ମୁଁ ଜାଣିନି, ଏଇଟା କ୍ୟାନ୍ସର ପେସେଣ୍ଟଟା ଯାହା ମୁଁ ଫଟୋ ଦେଖୁଛି, ଆଉ ଆପଣ ପଠେଇବେ ଆମେ ତାକୁ ଫ୍ରି ଟ୍ରିଟମେଣ୍ଟ ସେଠି କରିବୁ, କେମୋ ଦେବୁ, ରେଡ଼ିଏସନ୍ ଦେବା ପାଇଁ କଟକକୁ ରେଫର କରିବୁ, ତା ଯଦି କାର୍ଡ଼ ଅଛି ତା ପାଇଁ ବି ଆମର CMRF ଫଣ୍ଡରୁ କଲେକ୍ଟରଙ୍କୁ 10,000 ଫଣ୍ଡ ମିଳିବ, ଆମେ ତାକୁ ରେକମେଣ୍ଡେସନ କରିକି ପଠେଇବା, ରେକମେଣ୍ଡେସନ କରିକି ପଠେଇବୁ, ତାକୁ ଦେଇକି ଲାଇଫ୍ ପଡ଼ିଲା ପରେ ବି କେମୋ ଦେଇଦେଲେ ସେ ପୁରା ଭଲ ହେଇଯିବ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ରଘୁ ମଲ୍ଲିକଙ୍କୁ ସହାୟତା ପ୍ରଦାନ କରିବାକୁ ଚାହୁଁଛନ୍ତି,
ତାହେଲେ ତାଙ୍କ ମୋବାଇଲ ନମ୍ବର 8144842825 ରେ ଯୋଗାଯୋଗ କରିବା ସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର 02841080011194 IFSC କୋଡ୍ CNRB00002084 ରେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିପାରିବେ। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।